ଆପଣ ଟୁଥବ୍ରଶ କିଣିବା ବେଳେ ତିନୋଟି ଜିନିଷ ଉପରେ ଗୁରୁତ୍ୱର ସହିତ ନଜର ଦେବେ। ପ୍ରଥମ, ବ୍ରିସେଲ୍ସ। ନମ୍ବର 2, ହେଡ୍ ସାଇଜ୍। ନମ୍ବର 3, ହ୍ୟାଣ୍ଡେଲ। ବ୍ରିସେଲ୍ସ ହେଉଛି ବ୍ରଶର ସେହି ଉପାଦାନ ଯାହା ସାହାଯ୍ୟରେ ଆମେ ଦାନ୍ତ ଘଷନ୍ତି। ବ୍ରିସେଲ୍ସ ନରମ ଏବଂ ଗୋଲାକାର ହେଲେ ଦାନ୍ତ ଘଷିବା ପାଇଁ ସୁବିଧା ହୁଏ। ଏହା ଦାନ୍ତମାଢ଼ିକୁ କ୍ଷତି ପହଞ୍ଚାଏ ନାହିଁ ଏବଂ ପ୍ରତ୍ୟେକ ଦାନ୍ତ ପାଖରେ ପହଞ୍ଚି ଭଲ ଭାବରେ ସଫା କରିଥାଏ। ଏହା ହେଉଛି କ୍ରିସ୍ କ୍ରସ୍ ବ୍ରିସେଲ୍ସ ବ୍ରଶ। ଏହି କ୍ରିସ୍ କ୍ରସ୍ ବ୍ରିସେଲ୍ସ ବ୍ରଶ 90% ଦାନ୍ତରେ ଥିବା ଜୀବାଣୁଗୁଡ଼ିକୁ ଫାଶୀଦଣ୍ଡ ଦେଇଥାଏ। ଗୋଟିଏ ବ୍ରଶର ହେଡ୍ ସାଇଜ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଛୋଟ ମୁଣ୍ଡବାଲା ଟୁଥବ୍ରଶ ବାଛନ୍ତୁ, କାହିଁକି? ଛୋଟ ମୁଣ୍ଡବାଲା ଟୁଥବ୍ରଶ ପାଟିର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ସଫା କରିପାରିବ। ଭଲ ଭାବରେ ବ୍ରଶ କରିବା ପାଇଁ ହ୍ୟାଣ୍ଡେଲ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ଏର୍ଗୋନୋମିକ୍ ହ୍ୟାଣ୍ଡେଲବାଲା ବ୍ରଶ। ଦାନ୍ତ ଘଷିବା ବେଳେ ଆମ ହାତର ଦୃଢ଼ତା ଏର୍ଗୋନୋମିକ୍ ହ୍ୟାଣ୍ଡେଲବାଲା ବ୍ରଶ ଉପରେ ରହିଥାଏ, ତେଣୁ ଭଲ ଭାବେ ଦାନ୍ତ ଘଷି ହୁଏ ଏବଂ ହାତ ଖସେ ନାହିଁ। ଟୁଥବ୍ରଶରେ ଆପଣଙ୍କୁ ମ୍ୟାନୁଆଲ ବି ମିଳିବ, ଇଲେକ୍ଟ୍ରିକ୍ ମଧ୍ୟ ମିଳିବ। କୋଲଗେଟର ଏହି ଫ୍ୟାମିଲି ପ୍ୟାକ୍ରେ ଆପଣଙ୍କୁ ଛୋଟ ହେଡ୍, ସଫ୍ଟ ରାଉଣ୍ଡ ବ୍ରିସେଲ ଏବଂ ଏର୍ଗୋନୋମିକ୍ ହ୍ୟାଣ୍ଡେଲ ମଧ୍ୟ ମିଳିବ। ଓରାଲ ବିର ଏହି ଫ୍ୟାମିଲି ପ୍ୟାକ୍ରେ ଆପଣଙ୍କୁ ଛୋଟ ହେଡ୍, ସଫ୍ଟ ରାଉଣ୍ଡ ବ୍ରିସେଲ, ଏର୍ଗୋନୋମିକ୍ ହ୍ୟାଣ୍ଡେଲ ବାଲା ବ୍ରଶ ମିଳିବ। ଆବଶ୍ୟକତା ଅନୁସାରେ ଆପଣ ଇଲେକ୍ଟ୍ରିକ୍ ବ୍ରଶ ମଧ୍ୟ ଦେଖିପାରନ୍ତି। ଓରାଲ ବି ଇଲେକ୍ଟ୍ରିକ୍, ଫିଲିପ୍ସ ସୋନିକେୟାର ମଧ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୋତେ ଉତ୍ସାହିତ କରିବା ପାଇଁ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍।